ବୟସ କମ୍ ହେଲେ ଜ୍ଞାନ ଅଧିକ। ନମସ୍କାର, ମୁଁ ଅର୍ଚ୍ଚନା। ଆଜି ମତେ ସକାଳ 7ଟାରୁ ପାର୍ଲର ଆସିବା ପାଇଁ ପଡିଲା। 2 ଦିନ ପୂର୍ବରୁ ହଠାତ୍ ଗୋଟେ ବ୍ରାଇଡାଲ ମେକଅପ ର ବୁକିଂ ଟେ ଆସିଲା। ବ୍ରାଇଡ ଯିଏ ଥିଲେ, ତାଙ୍କର କହିବାର ଥିଲା ଯେ ତାଙ୍କୁ 10ଟା ଭିତରେ ରେଡି ହେଇକି ଯିବାର ଅଛି। ଯେହେତୁ ଦିନ ବାହାଘର ଥିଲା, ସେ ସେଥିଲାଗି କହିଥିଲେ। ହେଲେ ମୁଁ ଜାଣିଛି, କଷ୍ଟମର ଗୋଟେ ଟାଇମ କୁହନ୍ତି, ଗୋଟେ ଟାଇମରେ ଆସନ୍ତି। ତାଙ୍କ କଥାକୁ ମୁଁ ତ ପୁରା ହାଲକାରେ ନେଇଯାଇଥିଲି। ହେଲେ ଆଜି ସକାଳ 6 ବାଜେ ତାଙ୍କର ଫୋନ ଆସିଯାଇଥିଲା। ତାଙ୍କର କଲ୍ ଦେଖି ମୁଁ ତ ପୁରା ଆବାକାବା, ଧଡ଼ପଡ଼ ହେଇକି 7 ବଜେ ବାହାରି। ମୋ କଷ୍ଟମରଙ୍କର ଘର ଥିଲା ଢେଙ୍କାନାଳ, ହେଲେ ସିଏ ଏଇଠିକାର ରିଲେଟିଭଙ୍କ ଘରେ ରହି ମ୍ୟାରେଜ କରୁଥିଲେ। ତାଙ୍କର ଏଜ୍ ଥିଲା ମାତ୍ର 20 ବର୍ଷ, ହେଲେ ମୁଣ୍ଡରେ ବହୁତ ସାରା ବୁଦ୍ଧି। ତାଙ୍କର କହିବାର ଥିଲେ ଯେ ସେ ସବୁଦିନ ଭାଗବତ ପାଠ କରନ୍ତି ଆଉ ଅନ୍ୟମାନଙ୍କୁ ଭାଗବତର ସାର ମର୍ମ ବୁଝାନ୍ତି। କାମ ଭିତରେ ମତେ ବି କିଛି ଭାଗବତର ମର୍ମ ବୁଝେଇଥିଲେ। ତାଙ୍କର କଥା ଶୁଣି ମତେ କିଛି ସମୟ ପାଇଁ ଲାଗିଥିଲା ଯେ ଯେମିତି ମୋର ଆତ୍ମାର ପୁନର୍ଜନ୍ମ ହେଇସାରିଛି। ମୁଁ ବି ନିଷ୍ପତ୍ତି ନେଇସାରିଛି, ସେ ଦେଇଥିବା କିଛିଟା ଟିପ୍ସ କୁ ମୁଁ ଆଗକୁ ଫଲୋ କରିବି। 9ଟା ସୁଦ୍ଧା ମୋର କାମ ସରିଯାଇଥିଲା ଆଉ ତାଙ୍କ ଫ୍ୟାମିଲି ମଧ୍ୟ ଆସି ପହଞ୍ଚିଯାଇଥିଲେ। ତାଙ୍କ ମା ବି ଜଣେ ସରଳ ହୃଦୟର ମଣିଷଟିଏ ଥିଲେ। ଆଜିକାଲି ଦୁନିଆରେ କୋଉଠୁ ସଫା ଆଉ ସରଳ ହୃଦୟର ମଣିଷ ମାନଙ୍କୁ ଦେଖିବା ପାଇଁ ମିଳୁଛି କହିଲେ? ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।